ସେପ୍ଟେମ୍ବର 12 ତାରିଖରେ ହେବ ନିଟ୍ ୟୁଜି ପରୀକ୍ଷା। ନିଟ୍ ପରୀକ୍ଷା ପାଇଁ ଆଜିଠୁ ଅନଲାଇନରେ ଆବେଦନ। କରୋନା କଟକଣା ଭିତରେ ପରୀକ୍ଷା କରାଯିବ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନିଟ୍ ପରୀକ୍ଷା 155 ସହରରେ ହେବାକୁ ଥିବାବେଳେ ଏହାକୁ 198 କୁ ବୃଦ୍ଧି କରିବା ସମ୍ଭାବନା ରହିଛି। NTA.NIC.in ୱେବସାଇଟକୁ ଯାଇ ଛାତ୍ରଛାତ୍ରୀ ପରୀକ୍ଷା ପାଇଁ ଆବେଦନ କରିପାରିବେ। ତାଙ୍କର ନିଟ୍ ପରୀକ୍ଷା ସମ୍ବନ୍ଧୀୟ ଉଚିତ ପଦକ୍ଷେପ ଯୋଗୁଁ ସମସ୍ତ ନିଟ୍ ପରୀକ୍ଷାର୍ଥୀ ଅତ୍ୟନ୍ତ ଆନନ୍ଦିତ ଓ ସେଥିପାଇଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଅଛନ୍ତି। ନୂତନ ତାରିଖ ଘୋଷଣା ପରୀକ୍ଷାର୍ଥୀଙ୍କୁ ଯଥେଷ୍ଟ ସମୟ ଏବଂ ପରୀକ୍ଷା ପାଇଁ ଉପଯୁକ୍ତ ପରିବେଶ ପ୍ରଦାନ କରିବା ପାଇଁ ବ୍ୟବସ୍ଥା କରିଥିବାରୁ ମୁଁ ପୁନର୍ବାର ଭାରତର ଶିକ୍ଷାମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଜଣାଇ କହିବାକୁ ଚାହୁଁଥିଲି କି 12 ସେପ୍ଟେମ୍ବର 2021 ନିଟ୍ ପରୀକ୍ଷା କରୁଥିବାରୁ ଆମେ ଆପଣଙ୍କ ପ୍ରତି ଚିରୋପକୃତ। ଏହାଦ୍ୱାରା ଆମକୁ ଆଗକୁ ବଢ଼ିବାର ରାସ୍ତା ମିଳିବ। ତାରିଖ ଘୋଷଣା ହେବା ପରେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ଛାତ୍ରଛାତ୍ରୀ। ସାରା ଦେଶରେ କୋଭିଡ୍ ଗାଇଡ୍ଲାଇନ୍ ମୁତାବକ ପରୀକ୍ଷା ସମ୍ପାଦନ ହେବ। ତେବେ ଅଫ୍ଲାଇନ୍ରେ ପରୀକ୍ଷା ହେଉଥିବାରୁ ଏଥର ଶ୍ରେଣୀ ଗୃହରେ କିଭଳି କମ୍ ଛାତ୍ରଛାତ୍ରୀ ବସିବେ ସେ ଦିଗକୁ ଦୃଷ୍ଟି ଦିଆଯାଉଥିବା ଇଷ୍ଟ ଜୋନ୍ର ନିଟ୍ ସଂଯୋଜିକା ପଲ୍ଲୀ ପଟ୍ଟନାୟକ କହିଛନ୍ତି। ଏହାସହ ପୂର୍ବରୁ ଦୂର ଦୂରାନ୍ତରୁ ପିଲା ଆସି ପରୀକ୍ଷା ଦେଉଥିବା ବେଳେ ଏଥର ପରୀକ୍ଷା କେନ୍ଦ୍ର ସଂଖ୍ୟା ପ୍ରାୟତଃ 2 ଗୁଣା ବୃଦ୍ଧି କରାଯାଇଛି। ଏପରିକି ଗ୍ରାମାଞ୍ଚଳ ସ୍ତରରେ ମଧ୍ୟ ପରୀକ୍ଷା କେନ୍ଦ୍ର କରାଯାଇଥିବା ସୂଚନା ମିଳିଛି। ଏଥର ତ ଡବଲ ସେଣ୍ଟର୍ସ ହେଇଛି, ଯେତିକି ସେଣ୍ଟର୍ସ ଥିଲା ତାପରେ ଆରଥର ପିଲା ଆସିଥିଲେ, ଆମେ ଏବେ ପିଲାଙ୍କ ପାଖକୁ ଯାଉଛୁ, ମାନେ ବହୁତ ଗୁଡ଼ା ସେଣ୍ଟର୍ସ ରୁରାଲ ଏରିଆରେ ବି ସେଣ୍ଟର୍ସ ହେଉଛି, ତ ସେଥିପାଇଁ କିଛି ବ୍ୟସ୍ତ ହେବାର ନାହିଁ, କାରଣ ଆମେ ପରୀକ୍ଷା କରିବୁ ଆଉ ପିଲାମାନଙ୍କୁ ଟ୍ରାଭେଲ ବି ବେଶୀ କରିବାକୁ ପଡ଼ିବନି, ସେଥିପାଇଁ ଦେଖାଯାଉଛି କି କେମିତି ହେଲେ ବି ପରୀକ୍ଷାଟା ଯେମିତି ହେଲେ ହେବ ଆଉ ପିଲାମାନେ ଆଡମିଶନ ନେବେ। ଗୋଟିଏ ପଟେ କରୋନା ଲହର, ଅନ୍ୟପଟେ ପରୀକ୍ଷା। ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଅଧିକ ପ୍ରାଧାନ୍ୟ ଦେଇଛନ୍ତି କେନ୍ଦ୍ର ସରକାର। ସବୁ କଟକଣାକୁ ମାନି ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟକୁ ଧ୍ୟାନରେ ରଖି ହେବ ପରୀକ୍ଷା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ବେହେରାଙ୍କ ସହ ସତରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।